ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କরি ସମସ୍ତେ ଭଲରେ ଥିବେ। ଗୁରୁବାର ତ ବହୁତ ଦିନ ଗଲାନି, ମୋର ଭିଡ଼ିଓଟି ପୋଷ୍ଟ କରିବା ପାଇଁ ଟିକେ ଲେଟ୍ ହେଇଗଲା। ତ କିଛି କାରଣବଶତଃ ମୁଁ ଭିଡ଼ିଓଟି ପୋଷ୍ଟ କରିପାରିନଥିଲି। ଆଜି ମୁଁ ପୋଷ୍ଟ କରୁଛି, ଦେଖନ୍ତୁ କ'ଣ ହେଉଛି, ଦେଖିବା କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତ ମାର୍ଗଶିର ମାସ ଗୁରୁବାର। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରିଛି ଆଉ କେମିତି ପୂଜା କରିଛି ଆପଣଙ୍କୁ ଦେଖେଇବି। ଛୋଟ ବ୍ଲଗ୍ଟି ବନେଇଛି, ଆପଣ ଦେଖିବେ କେମିତି ଲାଗୁଛୁ। ଆଉ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ, ରଞ୍ଜିତା ଖୁସି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେମିତି ଆଜି ପୂଜା କରିଛି। ସକାଳ ପୂଜା ତ ସରିଯାଇଛି, ଏବେ ମୁଁ ପିଠା କରିକି ଭୋଗ ଲଗେଇଛି। ଚାଲନ୍ତୁ ଦେଖିବା, ଆସନ୍ତୁ ଦେଖିବା। ଆସନ୍ତୁ, ମୁଁ ପ୍ରସାଦ ଭୋଗ ଲଗେଇଛି। ମା ଏଠି ବିରାଜମାନ କରିଛନ୍ତି, ଦେଖନ୍ତୁ। ଇଏ ହେଉଛି ମା, ଠାକୁର ଘର। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିବେ, କମେଣ୍ଟ ଲେଖିବେ ଠାକୁର ଘରଟା କେମିତି ହେଇଛି। ଯେମିତି ଜାଣୁଛି ସେମିତି କରୁଛୁ। ମୋର ତ ଶାଶୁ ନାହାନ୍ତି କି ଶିଖେଇବା ପାଇଁ ନାହାନ୍ତି, ସେଥିପାଇଁ ମତେ ଯେମିତି ବୁଝୁଛି ମୁଁ ସେମିତି କରୁଛି। ତେଣୁ ଖରାପ କମେଣ୍ଟ କେହି ଦେବେନି। କୋଉଠି ଭୁଲ ଅଛି ସେଇଟା କହିବେ, ମୁଁ ସୁଧରିବା ପାଇଁ ଚେଷ୍ଟା କରିବି। ମାଆଙ୍କୁ ତ ମଣ୍ଡାପାଳି ଗୁରୁବାର ମାନେ ମଣ୍ଡା ପିଠାଟା ବେଶୀ ପ୍ରିୟ ମାଆଙ୍କୁ। ସେଥିପାଇଁ ମଣ୍ଡା ପିଠା ଚାଉଳରେ ମଣ୍ଡା କରିବା ପାଇଁ ହେଲେ ଗୁଡ଼ରେ ପୁରଟା ହିଁ ଭଲ ଲାଗେ। ସେଥିପାଇଁ ମୁଁ ଗୁଡ଼ରେ ପୁରଟା ପ୍ରସ୍ତୁତ କରୁଛି। ପ୍ରଥମେ ଗୁଡ଼କୁ ମେଲ୍ଟ କରିକି ତାପରେ ନଡ଼ିଆ ପକାଇଦେନି। ନଡ଼ିଆ କୁରିକି ରଖିଥିଲି ଆଗରୁ, ତାକୁ ପକାଇଦେଲି। ପକାଇଦେଲା ପରେ ତାକୁ ଭଲକି ଇଏ କରିଦେଲି। ତାପରେ 10 ପୁର ବା 10ଟା ମଣ୍ଡା ମାଆଙ୍କ ପାଖରେ ଲାଗେ, ତ 10 ପୁର ଲାଗେ। ତ ମୁଁ କ'ଣ କଲି, ସବୁ ଗୁଜୁରାତି, ତେଜପତ୍ର, ଅଦା, ଗୋଲମରିଚ, ଏମିତି ପାନମହୁରି ସବୁ ସାମଗ୍ରୀ ମିଶିକି 10ଟା ପ୍ରକାର ମସଲା ପକାଇକି ପୁରଟା ମୁଁ ପ୍ରସ୍ତୁତ କଲି। ତାପରେ ଦେଖନ୍ତୁ, ଏପଟେ କ'ଣ କଲି ନା, ତ ସୁଜି କାକରା ବି ଲାଗେ। ତ ଆମର କ'ଣ କି, ଯିଏ ଯାହା ପାରିବ ଭୋଗ ଏପଟେ ଲଗାନ୍ତି। ତ ସେଥିପାଇଁ ମୁଁ କ'ଣ କଲି, ସୁଜି କାକରା ଟିକେ କଲି। ମୁଁ ଯେତିକ ପାରୁଛୁ ସେତିକ କରୁଛୁ, ମୁଁ ବେଶୀ ପାରିବିନି ଏକା। ତ ସେଥିପାଇଁ ମୁଁ ଯେତିକ ମୋ ସକ୍ଷମ ଅନୁସାରେ ମୁଁ ସେତିକ ହିଁ କରୁଛୁ। ତ ମୁଁ କ'ଣ କଲି, ସୁଜି କାକରା ପାଇଁ ପ୍ରଥମେ ସୁଜି କାକରାରେ ଖଳି କରିଦେନି। ଦେଖନ୍ତୁ, ଆମର ଖଳି ପ୍ରସ୍ତୁତ ହେଇଗଲା। ତ ସୁଜି କାକରା କରିବା ପାଇଁ ହେଲେ ଗୋଟେ ସୁଜିକୁ 2 କପ୍ ପାଣି କି ଦେଢ଼ କପ୍ ପାଣି ଦେଲେ ତାର ଇଏଟା ଭଲ ହେବ। ତ ଆମର ଦେଖନ୍ତୁ, ଖଳି ପ୍ରସ୍ତୁତ ହେଇଗଲା। ତାପରେ ତାକୁ ଭଲକି ଦଳି ଦେଇକି ତାକୁ ବନେଇଦେନି। ବନେଇ ଦେଲା ପରେ ତା ଭିତରେ ପୁର ଦେଇକି ତାକୁ କାକରା ମୁଁ ପ୍ରସ୍ତୁତ କରିଦେନି। ଆଉ ଦେଖନ୍ତୁ, ପୁର ଦେଇକି ଆମର ପ୍ରସ୍ତୁତ ହେଇଗଲା ସୁଜି କାକରା। ସୁଜି କାକରା ବି ମାଆଙ୍କ ପାଖରେ ଭୋଗ ଲାଗେ। ତ ଅଛି ଚାରି ପାଳିରେ ଚାରି ପ୍ରକାର ମାନେ ଦିଆଯାଏ। ପ୍ରଥମ ପାଳିରେ କିଏ ମାଆଙ୍କ ପାଖରେ ଭାତ ଭୋଗ ଲାଗେ। ମୁଁ ଭାତ ଭୋଗ କରେନି। ତ ମୁଁ କେଉଁଦିନ ଏ କ୍ଷୀରି ପୁଳି, କେଉଁଦିନ ତୁମର ଚକୁଳି କ୍ଷୀରି, ମାନେ ଏମିତି କରି କରି ମୁଁ ପ୍ରତ୍ୟେକ ପାଳି ଭୋଗ ଲଗାଏ। ତ ଆମର ଏପଟେ କାକରାକୁ ମୁଁ ଗଢ଼ିଦେଲି। ଗଢ଼ିଦେଲା ପରେ ତାକୁ ତେଲରେ ଭଲକି ଛାଣିଦେଲି। ଛାଣିଦେଲା ପରେ ଆମର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ, କାକରା। ତାପରେ ଆମେ କ'ଣ କଲେ, କାକରାକୁ ସବୁ ଲାଲ ଲାଲ କରି ଭାଜି କାଢ଼ିଦେବେ। ଏପଟେ ଆଉ ଗୋଟେ ସିଷ୍ଟମ୍ ଅଛି, ସବୁ ଭୋଗ କରିସାରିଲା ପରେ ସବୁ ବାଣ୍ଟନ୍ତି ସମସ୍ତଙ୍କର, ଆମକୁ ବି ଲୋକ ଦିଅନ୍ତି, ତ ଆମେ ବି ସେଥିପାଇଁ ଦେଇ। ତ ତାପରେ ବରା ବିରି ବାଟିକି ଆଗରୁ ରଖିଥିନି, ତ ବରା କରିଦେନି। ତାକୁ ଶିରା ପକାଇକି ମିଠା ବି କିଏ କରନ୍ତି, ଆଉ ଖାଲି ବି ବରା କରନ୍ତି। ମାଆଙ୍କ ପାଖରେ ସେ ବରା ଭୋଗ ବି ଲାଗେ। ଦେଖନ୍ତୁ, ମୋର ବରା ବି ପ୍ରସ୍ତୁତ ହେଇଗଲା। ତାପରେ ମୁଁ କ'ଣ କଲି ନା, ଚାଉଳ ବତୁରିକି ରଖିଥିନି। ଚାଉଳ ବତୁରିକି ରଖିଥିନି, ତାପରେ ତାକୁ ବାଟିଦେନି ଗ୍ରାଇଣ୍ଡରରେ। ବାଟି ଦେଲା ପରେ ତାପରେ ଗୋଟେ କଢ଼େଇରେ ପାଣି ବସେଇକି ତା ସେଇ ଯେ ବଟା ଇଏଟା ପକାଇଦେଲି। ଏମିତି ବି କରନ୍ତୁ, ତୁମର ମଣ୍ଡା ପିଠାର ଇଏଟାକୁ ବହୁତ ନରମ ହେବ। ଆମେ ଚାଉଳ ପକାଇକି ବି ଖଳି କରୁ, କିନ୍ତୁ ଏମିତି କଲେ ବି ମୁଁ ପ୍ରଥମ ଥର ଟ୍ରାଏ କଲି, ମୋତେ ବହୁତ ବଢ଼ିଆ ନରମ ନରମ ପୁରା ମଣ୍ଡା ପିଠା ଯାକ ହେଲା। ଆମର ହେଇଗଲା, ଖଳି ପୁରା ପ୍ରସ୍ତୁତ ହେଇଗଲା। ତାକୁ ଭଲକି ଦଳିଦେବା। ଦଳି ଦେଇ ସାରିଲା ପରେ ତାକୁ ଆମେ ମୋର ଚ୍ୟାନେଲଟିକୁ ଦେଖୁଥିବେ, ତ ମୋର ପୋଷ୍ଟଟିକି ଦେଖୁଥିବେ, ଭଲ ହେଇଛି କି କେମିତି ହେଇଛି ତ କମେଣ୍ଟରେ ଲେଖିବେ। ମୁଁ ତ ଯାହା ଯେମିତି ପାରୁଛି କରୁଛି। ତାପରେ ଆମର ଦେଖନ୍ତୁ ହେଇଗଲା। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲଟିକୁ କରିଦେବେ। ତ ଆମର ଭଲକି ଦଳି ଦେଲା ପରେ ତାକୁ ଗୋଲ ଗୋଲ ବନେଇକି ତାକୁ ଦେଖନ୍ତୁ କରିଦେନି, ପୁର ଦେଇଦେନି। ତ ଏମିତି ମଣ୍ଡା ପିଠା କଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଆମ ଘରେ ବି ସମସ୍ତେ ଖାଇବା ପାଇଁ ମଣ୍ଡା ପିଠାଟା ଭଲ ପାଆନ୍ତି, ତ ସେଥିପାଇଁ ମୁଁ କଲି। ତ ଏଇଥର ଫାର୍ଷ୍ଟ ଟାଇମ୍ ମୁଁ ସେ ଟାଇପ୍ର ଆଇଟମ୍ କଲି, ତ ବହୁତ ନରମ ହେଇଥିଲା ଆଉ ବହୁତ ବଢ଼ିଆ ବି ହେଇଥିଲା। ତ ଦେଖନ୍ତୁ, ଆମର ମଣ୍ଡା ପିଠା ହେଇଗଲା। ତାକୁ ଏବେ ଆମେ କ'ଣ କରିବା? ସବୁ ଗଢ଼ିଦେନି। ଗଢ଼ିଦେଲା ପରେ ତାକୁ ଏବେ ଆମେ ସିଝେଇ ଦେବା, ଆଉ ଇଟଲି ଛାଞ୍ଚରେ ତାକୁ ପକେଇକି ସବୁ ସିଝେଇ ଦେବା। ଆଉ ଆପଣ ଦେଖୁଥିବେ ମୋ ଚ୍ୟାନେଲ୍ଟିକୁ, ଆଉ ପ୍ଲିଜ୍ ସପୋର୍ଟ କରିବେ। ଦେଖନ୍ତୁ, ସବୁ ଇଏ କରିକି ଇଟଲି ହାଣ୍ଡିରେ ମୁଁ ତାକୁ ସିଝେଇ ଦେନି। ସିଝେଇଲା ପରେ ଆମର ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା। ଆଉ ସେଦିନ ମୁଁ କରିଥିଲି କ୍ଷୀରି, ମଣ୍ଡା ପିଠା, ଚକୁଳି ଆଉ କାକରା ଆଉ ବିରି ବରା, ଏମିତି କରିକି ମୁଁ ପୂଜାଟି କରିଥିଲି। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ, ରହୁଛି। ଆପଣ ମୋ ଚ୍ୟାନେଲ୍ଟିକୁ ଦେଖୁଥିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ସବୁ କରିଛି ମୁଁ, କେମିତି ହେଇଛି କମେଣ୍ଟରେ ଲେଖିବେ।